ଆରେ ମୁଁ ଜାଣିନି କିଛି, ଆମର ସାର୍ କୁଣ୍ଡ ହେଲାଣି ଆପଣ ନା, ସେ ଯିଏ ଧାରଣା ଦେଇଛନ୍ତି ସେ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ନାଁ କହୁଛନ୍ତି। ଆରେ ମୋତେ ପଚାରୁନି, ମୁଁ ଜାଣିନି କିଛି। ଦୁର୍ନୀତି ହେଇଛି କି ସାର? ସେମିତି ଦୁର୍ନୀତି କିଛି ହେଇନି ବୁଝିଲେ କି ସାର? କାହିଁକି ଦିଆଗଲାନି ତାଙ୍କୁ ସାର? ଆର୍ଟିଆଇ ତାର ନିୟମ ଅଛି, ମାସ ଯଦି ମାସେ ପରେ ଯଦି ନଦେଲା ତାପରେ ସେ ଅପିଲ୍ କରିବା ଥା, ସେ ଅପିଲ୍ କରିନାହାନ୍ତି। ଅପିଲ୍ କଲେ ଆର୍ଟିଆଇ ପାଇଁ, ଅପିଲ୍ କରିବା ପାଇଁ ସେ କହୁଥିଲେ ଯେ, କିନ୍ତୁ ସେ ଆପଣ କହିଲେ ଯେ ଆପଣ ଆଜି ନା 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 ମୁଁ କହିନି, ସେ ଅପିଲ୍ କରିବା କଥା ନା, ସେ ଅପିଲ୍ କଲେ ସେ ଆପଣ ବାରମ୍ବାର ଘୁରୁଥିଲେ। ନା ନା ଆମେ ମୁଟେ ଘୋରେଇନୁ, ସେ ଅପିଲ୍ କରିଥିଲେ ମଧ୍ୟ ପାଇଥାନ୍ତେ, ସାର୍ ମଧ୍ୟ ତାକୁ କହିଥିଲେ, ସେ ଅପିଲ୍ କରିନାହାନ୍ତି, ଅପିଲ୍ କରିଲେ ପାଇଥାନ୍ତେ। ତାଙ୍କ ଧାରଣାକୁ ସାର୍ ଆପଣ ବନ୍ଦ କରିବା ପାଇଁ? ନା ନା ମୋର ସେଥିରେ କିଛି କାମ କରା କରୁଛନ୍ତି ବାବା, ଆଜି ତ ଗ୍ରେଡିଂ ହେଉଛି, ସିମେଣ୍ଟ କାମ କରିବା ତ କହିବା କଥା, ଗ୍ରେଡିଂ ହେଉଛି ଆମ ପ୍ରୋଗ୍ରାମ୍, ଗ୍ରେଡିଂ ଦେଖୁନାହାନ୍ତି, ଗ୍ରେଡିଂ ଚାଲିଛି ଆଉ ସିମେଣ୍ଟ ମୁଁ ଖାଲି ତାଙ୍କ ଧାରଣା ବାହାର କରୁଛି କି? ନା ସବୁ ମିଛ କଥା, ଆମେ ଧାରଣା ଦେଇଛୁ। ଆଇଟିଡ଼ିଆର ସମସ୍ତ ଅଧିକାଂଶ ଟଙ୍କା 70% ଟଙ୍କା ଆତ୍ମସାତ କରାହେଇଛି। ଆପଣଙ୍କର ବିଭିନ୍ନ ଯେଉଁ ସବୁ ଟଙ୍କା ଦିଆହେଇଛି, ଲୋକଙ୍କ ନାଁରେ ସ୍କିମ୍ ଆସିଛି, ସେ ସ୍କିମ୍ରେ ଲୋକ ଟଙ୍କା ପାଇଁ ଫଲ୍ସ ବିଲିଂ ଅଛି। ଯେଉଁ କାମ ସବୁ ହେଇଛି, କାମ ନ ହେଇକି ଫଲ୍ସ ବିଲିଂ ହେଇଛି, ତା ଜାଗାରେ ଯେଉଁ ସବୁ କାଣ୍ଡ ହେଉଛି ତାକୁ ତୀବ୍ର ବିରୋଧ ଆମେ କରୁଛୁ। ଏବଂ ତାପରେ ଆର୍ଟିଆକ୍ଟର ମାଗିଲେ ଆମକୁ ଆର୍ଟିଆକ୍ଟର ଦେଲେନି, ଆଜି ଦେବେ କାଲି ଦେବେ କହିକି ଠକେଇଲେ, ବାଧ୍ୟ ହୋଇକି ଆମେ ହଙ୍ଗର ଷ୍ଟ୍ରାଇକ୍ କଲୁ ଯେ ଭିଜିଲାନ୍ସ ତଦନ୍ତ ହେଉ ଏବଂ ଦଲାଲମାନଙ୍କୁ ଗିରଫ କରାଯାଉ, ଏବଂ ଯେଉଁମାନେ ଆର୍ଟିଆକ୍ଟର କପି ଦେଇଛନ୍ତି ତାଙ୍କୁ ଗିରଫ କରାଯାଉ, ଏଇଟା ଆମର ଦାବି। ତାପରେ ଆଉଟ୍ ଦାବି, ସେମାନେ ବାଇଡଙ୍କୁ ଆଣିକି ପକାଇଛନ୍ତି, ସେ ଜେଇ ଆଣିକି ପକାଇଛି, ଏଠି କଣ୍ଟ୍ରାକ୍ଟର କାମକୁ ଦେଇକି ଶବ୍ଦ କରୁଛି, ଇଏ ଉଡ଼ୁଛି, ଏବଂ ଯେଉଁମାନେ ଏସବୁ କାଣ୍ଡ କରିଛନ୍ତି ତାଙ୍କୁ ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନ ନିଆଯାଏ ତାହେଲେ ଆମେ ବାଧ୍ୟ ହୋଇକି ଆମର ଅନୁଷ୍ଠାନରେ ମୁଁ ଏଠି ବସିବି। କେଶିପୁର ପଞ୍ଚାୟତର କିଛି ଲୋକ ସେ 10-20 ଜଣ ତୁମ ଦଲାଲ ପଇସା ଦେଇକି ପଠେଇଛେ ଜେଇ, ତା ଘରଟା ହେଉଛି କେଶିପୁର ପଞ୍ଚାୟତ, ସେ ଜେଇର ଘର ହେଉଛି କେଶିପୁର ପଞ୍ଚାୟତ, ଏବଂ ସେ ତା ଗାଁରୁ କିଛି ଲୋକ ଆଣିକି ଏଠି ଦଲାଲ କଣ ବସ୍ତି କରିଛି। ଆମେ ପ୍ରକୃତରେ ପରମିଶନ ନେଇଛୁ, ଆମେ ବସିଛୁ। ସେ ଯେଉଁ ଜେଇମାନେ ତାଙ୍କୁ ଜେଇ ତାଙ୍କୁ ପଠେଇଛି କେଶିପୁର ପଞ୍ଚାୟତର ତା ଭାଇ ବନ୍ଧୁ ବିରାଦର, ସେମାନେ କେତେ ପାଇଛନ୍ତି ଆଇଟିଡ଼ିର କୁହନ୍ତୁ। ଆଉ ସେମାନଙ୍କୁ ଏଠି ପଠାଇଛି ବିରୋଧ କରିବା ପାଇଁ, କେବଳ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ସେମାନଙ୍କର ଯଦି କିଛି କହିବାର ସେମାନେ ଆନ୍ଦୋଳନ କରନ୍ତୁ, କିନ୍ତୁ ଆମେ ଆନ୍ଦୋଳନକୁ ଯିଏ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଛି ତାକୁ ଯଦି ପୋଲିସ ଗିରଫ ନ କରେ, ଆମେ ଏଠି ଆଇନଗତ ଭାବରେ ଆନ୍ଦୋଳନ କରିଛୁ ଏବଂ ଆମେ ପରମିଶନ ନେଇଛୁ। ତାପରେ ଯଦି ସେ ତ ଏଲାଉ କରେ ପୋଲିସ ଏଠି, ତାହେଲେ ମୁଁ ଅନୁସରଣ କରିବି, ଆମର ଅନୁସରଣରେ ଉଠିବାର ନାହିଁ। ଆଶ୍ଚର୍ଯ୍ୟ, ପୋଲିସ ତ ଜଣେ ବି କେହି ଆସିନି 11 ପାଖରୁ, ସେମାନେ ଆସି ଗଣ୍ଡଗୋଳ କଲା ପରେ ପୋଲିସ ଆସୁଛି ଖବର ଦେବାରେ, କାହିଁକି ପୋଲିସ ଆପଣଙ୍କୁ କିଛି ପଦକ୍ଷେପ ନେଲା ନାହିଁ? କିଏ ଏହା ପଛରେ ଅଛି? ତୁମର ପ୍ରଶାସନର ଏଠି ଅଧିକାଂଶ ଜଡ଼ିତ ଏ ପଇସା ଖାଇବାରେ, ଏ ଆଇଟିଡ଼ିଆ ଦୁର୍ନୀତିରେ ଅଧିକାଂଶ ଜଡ଼ିତ, ଆଉ ପୋଲିସ ଜାଣିକି ଆପଣ ଆସିନଥିଲେ କେବଳ ଆମକୁ ହାରାସ କରିବା ପାଇଁ, କେହି ଅଧିକାରୀ ଆସିନାହାନ୍ତି ଏବଂ ଧାରଣା ଉଠିବାର ନାହିଁ। ଏବଂ ତାପରେ ଯଦି ପୋଲିସ ଆକ୍ସନ୍ ନ ନିଏ, ଯଦି ପୋଲିସ ଆକ୍ସନ୍ ନ ନିଏ ଯେଉଁମାନେ ଆସି ଗଣ୍ଡଗୋଳ କରିଥିଲେ ଆମ ଶାନ୍ତିପୂର୍ଣ୍ଣ ଧାରଣାରେ, ତାହେଲେ ମୁଁ ଆମର ଅନୁସରଣ ଏଠି କରିବି। ଆମର ଯେଉଁ ଲେଖା ହେଇଛି ଯେଉଁ ଅଦା ଯେଉଁ ଆଉ କିଛି ଗୁଡ଼ା ଏଗୁଡ଼ା ସବୁ ଦୁର୍ନୀତି ହେଇଛି, ଆମେ ତ ପାଇଛେ ସବୁ, ସବୁ ପାଇଛେ କୁକୁଡ଼ା ଏଇଠି କହିବ, ମୁଁ କହୁଛୁ ସବୁ ଜିନିଷ। ଆମର ଫାଷ୍ଟ ଦେଲେ ଅଦା, ତାପରେ ଦେଲେ ଆମର କଲରା ମଞ୍ଜି, ତାପରେ ଦେଲେ କୁକୁଡ଼ା, ତାପରେ ଦେଲେ ଆମର ହଁ କଦଳୀ ସମ ଆମ ଆଡ଼େ ଦିଆହେଇନି। ଅବଶ୍ୟ ଆମେ ବିରୋଧ କରିବା କଥା ଯେ ଆଦିବାସୀ ଅଫିସ ଭିତରେ ଆମର ଏଇ ଯେଉଁ ଓଡ଼ିଆ ଲୋକ କାହିଁକି ଏଇଠି ଧାରଣା ଦେଉଛୁ? ହଁ ବାହାରେ ଦେଉଛୁ ଧାରଣା, ସେ ଆଦିବାସୀ ନା? ପରମିଶନ ଆଣିଛନ୍ତି, ପରମିଶନ ଆଣିଥିଲେ ବି ତାର ହେଉଛି ସେ ଓଡ଼ିଆ ନା ଆଦିବାସୀ? ଆମର ଯେଉଁ ହେଉଛୁ ଆଦିବାସୀ ଅନ୍ୟାନ୍ୟ ସଂସ୍ଥା ମାନେ କିସ ବୁଝାଉଛୁ? ଆପଣ କହୁଛନ୍ତି ଯେଉଁ ଆଇଟିଡ଼ିରେ ଯାହା ବି ହେଇଛି ସବୁ ଠିକ ଅଛି? ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଲୋକ ପାଇଛନ୍ତି, କିନ୍ତୁ ଆପଣ ଯେଟା ବିରୋଧ କଲେ ତାଙ୍କୁ ହଲା କଲେ ଯେଉଁ କିଛି ଲୋକ ଆସିକି ତାଙ୍କୁ ବିରୋଧ କଲେ ଠିକ ନା? ଆମେ ଡାକିନେ, ସେ ତା ଡାକିଥିଲା ନା? ଆପଣ ଯେ ବିରୋଧ କଲେ ଠିକ କଲେ? ହଁ ନା ଠିକ ନୁହେଁ, ଆମେ ଯେଟା ଯେଉଁ ନିୟମ ଆମେ ଯେହେତୁ ପାଇଛେ ବିରୋଧ କରିବାନି ନା ତାଙ୍କୁ? ବିରୋଧ କରିଥିଲେ ଆପଣ ତ କିଛି ମେମୋରାଣ୍ଡମ ଦେଇଥାନ୍ତେ, ଦରଖାସ୍ତ ଦେଇଥାନ୍ତେ, ଆର୍ଟିଓ ଆମେ କାହିଁ ମାଗିବା? ଆମେ ତ ପାଇଛେ, ଫେର ମାଗିବା କାହିଁ? ତାଙ୍କର କ୍ଲେମ୍ ଯାହା ଥିଲା ସେ ଆର୍ଟିଆଇ ଆକ୍ଟର କ'ଣ ଇନଫର୍ମେସନ୍ ପାଇପାରିନଥିଲେ, କିନ୍ତୁ ସେ ଯଦି ନ ପାଇଲେ ଆମର ବିଭିନ୍ନ ଫୋରମ୍ ଅଛି, ଫାଷ୍ଟ ଅପିଲ୍ ଅଛି, ସେକେଣ୍ଡ ଅପିଲ୍ ଅଛି, ସେଗୁଡ଼ା ସେମାନେ କିଛି ଆପ୍ଲାଏ କରିନାହାନ୍ତି। ସେ ଯାହା ହେଉ ସପ୍ଲଟ ସାର୍ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ କଲେ ସେ 7-8 ଦିନ ଭିତରେ ତାଙ୍କୁ ପୁଣି ପ୍ରୋଭାଇଡ଼ କରିଦିଆଯିବ ଇନଫର୍ମେସନ୍। ନାଇଁ ସେ ବିଷୟରେ ସାର୍ଙ୍କ ନଲେଜ୍ ନିଆଯାଇଛି, ସେ ଅଫିସିଆଲି କିଏ କ'ଣ କରିଛି କ'ଣ କି ନ୍ୟାଚୁରାଲି ସେ ଅଛି, ତାକୁ ଦେଖିବାକୁ ପଡ଼ିବ, ଇନକ୍ୱାରି କରିବେ, ସେ ଯାହା କରିବେ।